ଜୟ ଜଗନ୍ନାଥ ମୋର ପ୍ରିୟ ବନ୍ଧୁଗଣ। ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଜି ଆମେ ଏହି ଭିଡ଼ିଓରେ ଆଲୋଚନା କରିବା, ଆସନ୍ତା ମାର୍ଚ୍ଚ ମାସଟି ସିଂହ ରାଶିର ଲୋକଙ୍କର କିପରି କଟିବ ଓ ମାର୍ଚ୍ଚ ମାସ 1 ତାରିଖରୁ 31 ତାରିଖ ପର୍ଯ୍ୟନ୍ତ ପ୍ରତ୍ୟେକ ତାରିଖର ଶୁଭାଶୁଭ ଫଳ ଜାଣିବା। ମାର୍ଚ୍ଚ ମାସରେ ସିଂହ ରାଶି ରହିଛି ଶରୀର ପୀଡ଼ା, ଶତ୍ରୁ ଉତ୍ପୀଡ଼ନ ଯୋଗୁଁ ମାନସିକ ସ୍ଥିତି ଦୋହଲିଯିବ। ଆର୍ଥିକ ସ୍ଥିତି ଭଲ ରହିବ। ଚାକିରି କ୍ଷେତ୍ରରେ ଉଚ୍ଚ ପ୍ରଶଂସିତ ହେବେ। ବ୍ୟବସାୟରେ ସ୍ଥିତି ଭଲ ରହିବ। କରଜ ପରିଶୋଧ କରିବେ। ପଢ଼ାପଢ଼ିରେ ବିଦ୍ୟାର୍ଥୀମାନେ ମନୋନିବେଶ କରିବେ। ମାର୍ଚ୍ଚ ମାସର 1 ତାରିଖରେ ରହିଛି ଚିନ୍ତାଗ୍ରସ୍ତ, 2 ତାରିଖରେ ରହିଛି ପ୍ରତିରୋଧ, 3 ତାରିଖରେ ରହିଛି ନିରୁତ୍ସାହ, 4 ତାରିଖରେ ରହିଛି ପ୍ରତିବାଦ, 5 ତାରିଖରେ ରହିଛି ଆଲୋଚନା, 6 ତାରିଖରେ ରହିଛି ମନ ଦୁର୍ବଳ, 7 ତାରିଖରେ ରହିଛି ଘାତଚନ୍ଦ୍ର, 8 ତାରିଖରେ ରହିଛି କ୍ଷୟକ୍ଷତି, 9 ତାରିଖରେ ରହିଛି ବନ୍ଧୁ ସହାୟତା, 10 ତାରିଖରେ ରହିଛି ଦେହ ପୀଡ଼ା, 11 ତାରିଖରେ ରହିଛି ସୁଖହାନି, 12 ତାରିଖରେ ରହିଛି ଅସହାୟ, 13 ତାରିଖରେ ରହିଛି ସେବା ପୂଜା, 14 ତାରିଖରେ ରହିଛି ଦେବଦର୍ଶନ, 15 ତାରିଖରେ କାର୍ଯ୍ୟ ବ୍ୟସ୍ତ, 16 ତାରିଖରେ କାର୍ଯ୍ୟ ସଫଳ, 17 ତାରିଖରେ ଆୟ ବୃଦ୍ଧି, 18 ତାରିଖରେ ଧନ ପ୍ରାପ୍ତି, 19 ତାରିଖରେ ଧନ ପ୍ରାପ୍ତି, 20 ତାରିଖରେ ବ୍ୟୟ ଯୋଗ, 21 ତାରିଖରେ କାର୍ଯ୍ୟହାନି, 22 ତାରିଖରେ ସୁଖ ପ୍ରାପ୍ତି, 23 ତାରିଖରେ ସ୍ୱାଧୀନତା, 24 ତାରିଖରେ ସୁଖ ସନ୍ତୋଷ, 25 ତାରିଖରେ ଦୁର୍ଭାବନା, 26 ତାରିଖରେ ଅନୁରୋଧ, 27 ତାରିଖରେ ଉତ୍ସାହିତ, 28 ତାରିଖରେ ଉତ୍ସାହିତ, 29 ତାରିଖରେ ଉତ୍ସାହିତ, 30 ତାରିଖରେ ଭୃତ୍ୟହାନି, 31 ତାରିଖରେ ବାଦ ବିବାଦ ଲାଗି ରହିବ।